କୌଣସି ଦୁଃଖ ସ୍ଥାୟୀ ନୁହେଁ। ସମୟ ସହିତ ସବୁ କିଛି ବଦଳି ଯାଏ। ତେଣୁ ଯେତେବେଳେ ବି ଆମେ କୌଣସି ଦୁଃଖର ସାମ୍ନା କରୁ, ଆମକୁ ମନେ ରଖିବା ଉଚିତ ଯେ ଏହା ମଧ୍ୟ ଅତିକ୍ରମ କରିବ। ଆମେ ଧୈର୍ଯ୍ୟବାନ ହେବା ଉଚିତ ଏବଂ ଆମର କାର୍ଯ୍ୟରେ ବିଶ୍ୱାସ ରହିବା ଉଚିତ। ଯେତେବେଳେ ଆମେ ଏହା କରିବା, ସେତେବେଳେ ଜୀବନର ପ୍ରତ୍ୟେକ ଅସୁବିଧା ଏକ ସହଜ ସ୍ଥିତିରେ ପରିଣତ ହୁଏ। ଆମ ଜୀବନର ପ୍ରତ୍ୟେକ ଦୁଃଖକୁ ଦେଖିବା ଉଚିତ ଯେ ଏହା ଆମକୁ ଏକ ନୂତନ ଶିକ୍ଷା ଦେବାକୁ ଆସିଛି। ଏହା ହେଉଛି କୃଷ୍ଣଙ୍କ ବାର୍ତ୍ତା ଯାହା ଜୀବନରେ କେବେ ହାର ମାନିବ ନାହିଁ। ତୁମେ ଯେତେ ଅସୁବିଧାର ସମ୍ମୁଖୀନ ହୁଅ ନା କାହିଁକି, ଆମେ ଆଗକୁ ବଢ଼ିବା ସମୟରେ କଣ୍ଟା ସାମ୍ନା କଲେ ମଧ୍ୟ ଚାଲିବା ଜାରି ରଖୁ। ପ୍ରତ୍ୟେକ ଅସୁବିଧାର ସମାଧାନ ପାଇବୁ। କେବଳ ବିଶ୍ୱାସର ସହିତ ଚାଲ। ଯଦି ଆମେ ଏହାକୁ ଏକ ଚ୍ୟାଲେଞ୍ଜ ଭାବରେ ଗ୍ରହଣ କରିବା, ତେବେ ଏହା ଆମ ପାଇଁ ଏକ ନୂତନ ଆରମ୍ଭ ହୋଇପାରେ।